ଆମେ ବନେଇବା ଆଜି ବରକୋଳି ଆଚାର। ଏବେ ତ କୋଳିର ସିଜିନ୍ ଚାଲିଛି। ମୁଁ ଭଲ ଲୁଣ ହଳଦୀ ପକେଇକି ତ ଖରା ଶୁଖେଇ ଦେଇଥିଲି। ଶୁଖିଗଲା ପରେ ମୁଁ କରେଇ ଗରମ କରିବା ପାଇଁ ବସେଇଦେଲି। ତା ଦେହରେ ଟିକେ ସୋରିଷ ତେଲ ଦେଲି, ମାନେ କୋଳିଟା ବହୁତ ଟେଷ୍ଟ ଆସିବ, ତାର ବାସ୍ନା ବି ଆସିବ। ଯେହେତୁ ଆମର ଲଙ୍କା ବହୁତ କମ୍ ଖାଆନ୍ତି, ମୁଁ ତା ଦେହରେ ଜଷ୍ଟ ଟିକେ ଲଙ୍କା ଗୁଣ୍ଡ ରଖିଛି, ବେଶୀ ଲଙ୍କା ଦେଇନି। ଗୁଡ଼ର ବନେଇବା, ତାକୁ ଗୁଡ଼କୁ ଭଲ ଭାବରେ ସେ କରେଇରେ ପକେଇକି ଗୁଡ଼ ପୁରା ଅଠାଳିଆ ହେଇଯିବା ଦରକାର, କାହିଁକିନା ମୁଁ ଗୁଡ଼ ମିଠା ଖଟା ବନାଉଛି। ଆପଣମାନେ ଏଇଭଳିଆ ମିଠା ଖଟା ବନାନ୍ତୁ, ପୁରା ପରଫେକ୍ଟ ପରିମାଣର ବନାନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋ ଶ୍ୱଶୁରଙ୍କର ବହୁତ ପସନ୍ଦ, ସେଥିପାଇଁ ତାଙ୍କ ପାଇଁ ମୁଁ ଏ କୋଳି ଆଚାର ବନେଇଛି। ଆଉ ପିଲାମାନଙ୍କର ବି ବହୁତ। ତା ସାଙ୍ଗ ଟିକେ ବହଳିଆ ଆସିବା ପାଇଁ ମୁଁ ଯେଉଁ ଖଟା ମାନେ ତେନ୍ତୁଳି ଖଟାକୁ ମୁଁ ପାଣିରେ ଭିଜେଇ ଦେଇଥିଲି। ଗୁଡ଼ ଭଲ ଭାବରେ ମେଲ୍ଟ ହେଇଗଲା ପରେ ତାକୁ ମୁଁ ତେନ୍ତୁଳି ଖଟା ଟିକେ ଦେଇଦେଲି। ଖଟାଟା ବହଳିଆ ଆସିବ, ବହୁତ ଟେଷ୍ଟ ବି ଲାଗିବ ତା ସହିତ। ଭଲ ଭାବରେ ଦେଖନ୍ତୁ ମିଶିଗଲା ଗୁଡ଼ ଆଉ ଖଟାଟା, କେତେ ସୁନ୍ଦର କଲର୍ ବି ଆସିଗଲା। ତାପରେ ବରକୋଳି ଯେତିକି ରଖିଥିଲି ତାକୁ ଭଲ ଭାବରେ କରେଇରେ ଦେଇଦେଲି। ଭଲ ଭାବରେ ମିଶାଇ ଦେବେ, ମାନେ ଜାଳର ଆଞ୍ଚଟା ବହୁତ କମ୍ ରଖିବେ, ଧିମା ରଖିବେ, ଯେମିତି ପୋଡ଼ି ନଯିବ। ତାପରେ ଜିରା ଗୁଣ୍ଡ ଦେଇଦେଲି, ଲଙ୍କା ଗୁଣ୍ଡ ଦେଇଦେଲି। କେତେ ସୁନ୍ଦର ଦେଖନ୍ତୁ ହେଇଗଲା। କଲର୍ ବି ବହୁତ ସୁନ୍ଦର ବି ଆସିଲା। ଦେଖନ୍ତୁ ଆପଣମାନେ ଏଇଭଳିଆ ବନେଇ ଖାଆନ୍ତୁ। ବର୍ଷା ଦିନ ଲଙ୍କା ଗୁଣ୍ଡ ଲାଷ୍ଟରେ ଟିକେ ପକାଇଦେଲି, କାରଣ ରାଗ ଆମର ବେଶୀ ଖାଆନ୍ତିନି। ଆପଣ ଆପଣଙ୍କ ହିସାବରେ ଦେବେ। କେତେ ସୁନ୍ଦର ଗୋଟା ଗୋଟା କୋଳି ହେଇଗଲା। ତାକୁ ଥଣ୍ଡା କରିବା ପାଇଁ ମୁଁ କିଛି ସମୟ ରଖିଦେଲି। ଦେଖନ୍ତୁ କେତେ ସୁନ୍ଦର ଆଚାର ହେଇଗଲା। ମୁଁ ସବୁ ଜାରରେ ଭର୍ତ୍ତି କରିକି ରଖିଦେଲି। ଇଏ ଆମର ପୁରା ବର୍ଷ ସାରା ଚାଲିବ। ଶୀତରେ ବି ଖାଇହେବ, ଗରମରେ ବି ଖାଇହେବ। ପଖାଳ ଭାତରେ ଖାଇବା ପାଇଁ ବହୁତ ମସ୍ତ। ତା ସହିତ ବଡ଼ିଚୁରା ରଖିଦେବେ, ଆଚାର ଟିକେ ରଖିଦେବେ, ଆଉ କିଛି ଦରକାର ନାହିଁ। ଦେଖନ୍ତୁ କେତେ ସୁନ୍ଦର।